ରାତି ଆସିକି 2:30 ବାଜିଲାଣି। ସମସ୍ତେ ଏଠି ଏମିତି ପଡ଼ିଛନ୍ତି, କାରଣ ଆମର ବଡ଼ ଶାଶୁ ଚାଲିଗଲେ, ବଡ଼ ବୋଉ ସମସ୍ତେ ପୁରୀ ଯାଇଛନ୍ତି ସ୍ୱର୍ଗଦ୍ୱାର। ତେଣୁକରି ଆମେ ନ ଗାଧେଇ ନ ପିଧେଇ ସବୁ ବସିଛୁ। ସକାଳେ ହେଲେ ଗାଧେଇବୁ। ଯେଉଁ ଶୀତ ପଡ଼ୁଛି ବାବା ପ୍ରଭୁ, ଏମିତି କଷ୍ଟ କାହାକୁ ନ ଦିଅନ୍ତୁ। ସେଠି ତ 2 ଜଣ ଡଙ୍କ ମୋଡ଼ି ହେଇକି ପଡ଼ିଛନ୍ତି। ତାଙ୍କର କ'ଣ ଇଏ ଅଛି, ଜଣେ କୁକୁର ଭଳିଆ ଜାକି ଜୁକିକି ପଡ଼ିଯାଇଛି, ଜଣେ କୁକୁଡ଼ା ଭଳିଆ ମୋଡ଼ି ମାଡ଼ି ହେଇକି ପଡ଼ିଯାଇଛି। ଏଠି ଆମର ନନା ନିଆଁ ପୋଉଛନ୍ତି। ଏଠି 2 ଜଣ ଯେମିତି ଫୁଟପାଥରେ ମଣିଷ ପଡ଼ିଛନ୍ତି, କେଉଁଠୁ ଆଇଛନ୍ତି ସେମିତି ଫୁଟପାଥରେ ପଡ଼ିଛନ୍ତି। ଆଉ ଆମେମାନେ ଏମିତି ବସିଛୁ, କ'ଣ କରିବୁ? ଯେଉଁ ଯନ୍ତ୍ରଣା, ଏମିତି ଶୀତରେ କେହି ବି କଷ୍ଟ ନ ପାଆନ୍ତୁ। ଆମେ ଯେଉଁ କଷ୍ଟ ଆଜି ପାଉଛୁ ପ୍ରଭୁ, କ'ଣ କରିବା? ସମୟର ଖେଳ, କିଏ ବି ଜାଣିନାହାନ୍ତି କିଏ କ'ଣ କେମିତି କାହାର କ'ଣ ହେବ କ'ଣ ନାହିଁ। ଓ ଈଶ୍ୱର ଠାକୁର ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ କ'ଣ ତମ ନିଦ ହଉନି ନା କ'ଣ? ନିଦ ହଉନି ନା? ଇଏରେ ଛଡ଼ା ହବନି, ଷ୍ଟୋରି ଦିଆହବ।